କୋରାପୁଟ ସହରଠାରୁ ମାତ୍ର କିଛି ଦୂରରେ ଆକାଶଗୁଡ଼ାକା ସହର ପାଖରେ ରହିଛି ଗାଁ, କିନ୍ତୁ ବିକାଶଠାରୁ କୋଷେ ଦୂରରେ। ବିଶୁଦ୍ଧ ପାଣି ଏଠାକାର ଲୋକଙ୍କ ପାଇଁ ସ୍ୱପ୍ନ। ଝର ପାଣିରେ ମେଣ୍ଟେ ଗାଁ ଲୋକଙ୍କ ଶୋଷ। ଗାଁରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଆଜି ବି ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ଗାଁ ଲୋକେ। ଅନ୍ୟ ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ପ୍ରତିଦିନ ଗାଁରୁ 1 କିଲୋମିଟର ଦୂର ପାହାଡ଼ ତଳକୁ ଓହ୍ଲାଇ ପାଣି ଆଣିବାକୁ ଯାଆନ୍ତି ଗାଁର ମହିଳାମାନେ। ଆଉ ପାଣି ପାଇଁ ନୀତି ପାହାଡ଼ରୁ ଓହ୍ଲାଇବା ଓ ଚଢ଼ିବାର ସଂଘର୍ଷ କରନ୍ତି ଗାଁର ମହିଳା। ଆମର ପାଣିରୁ ବହୁତ ଅସୁବିଧା। ଗୋଟେ ଟ୍ୟୁବୱେଲ୍ ଦେଇଛନ୍ତି, ଆମର ପାଣି ଅଣ୍ଟୁ ନାହିଁ। ବର୍ଷା ଦିନ ବହୁତ ଅସୁବିଧାରେ ଆମେ ପାଣି ପିଉଛୁ। ନଦୀ ଗୋଟେ ଅଛି, 1 କିଲୋମିଟର ହେବ। ରାସ୍ତା ଠିକ୍ ନାହିଁ, କାଦ ଖସଡ଼ା ପଡ଼ିଯାଉଛୁ। ସେଠି ପାଣି ପାଇଁ ବର୍ଷା ଦିନ ଗୋଳିଆ ବି ହୋଇଯାଉଛି। ଏତେ ସମସ୍ୟାରେ ଟାଉନ୍ ପାଖରେ ଥାଇକି ବି ଆମମାନଙ୍କୁ କିଛି ଆଜି ସୁଯୋଗ ଦିଆଯାଇନାହିଁ ବା ଆମ ଗାଁ କିଛି ଉନ୍ନତି ନାହିଁ। ତେଣୁକରି ବିନତି ଅନୁରୋଧ କରିକି ଯେ ଆମେ ଗ୍ରାମବାସୀ ଆଉ ଆମ ଗାଁରେ କିଛି ପିଇବା ପାଣିର ସୁବିଧା ହେଲେ ଆମେ ଗ୍ରାମର ସମସ୍ତେ ଆମେ ସରକାର ବା ସରକାର ପାଖରେ ଆମମାନେ ଚିର ଉପକୃତ ହୋଇଥାନ୍ତୁ। ଗାଁରେ 2ଟି ନଳକୂପ ଥିବାବେଳେ ଗୋଟିଏରୁ କାଦୁଅ ପାଣି ବାହାରୁଛି, ଆଉ ଗୋଟିଏ ନଳକୂପ ଗାଁ ଲୋକଙ୍କ ପାଣିର ଆବଶ୍ୟକତାକୁ ପୂରଣ କରିପାରୁନାହିଁ। ଖାଲି ଏତିକି ନୁହେଁ, ସରକାରୀ ପାଇପ୍ ମଧ୍ୟ ଗାଁକୁ ଆସିଛି। ଗାଁ ମୁହଁରେ ଟ୍ୟାପ୍ ବି ଲାଗିଛି, ହେଲେ ପାଣି ନାହିଁ। ସେପଟେ ନିର୍ବାହୀ ଯନ୍ତ୍ରୀ ଆକାଶଗୁଡ଼ାକୁ ପାନୀୟ ଜଳ ପହଞ୍ଚି ନଥିବା କଥାକୁ ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର ଗାଁରେ ସରକାରୀ ଯୋଜନାରେ ପାନୀୟ ଜଳ ପହଞ୍ଚିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଆକାଶଗୁଡ଼ାରେ ପାନୀୟ ଜଳ ଯାଇନାହିଁ, କିନ୍ତୁ ଆମେ ସରକାରଙ୍କର ଗୋଟିଏ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଘରେ ପାନୀୟ ଜଳର ବ୍ୟବସ୍ଥା କରାଯିବ। ସେହି ସ୍କିମ୍ରେ PHDB ବି ସେ କାର୍ଯ୍ୟକୁ ହାତକୁ ନେଇଛି ଏବଂ ଅତି ଶୀଘ୍ର ଆମେ ସେଠିକି ବି ପାଣି ବ୍ୟବସ୍ଥା କରିଦେବୁ। ସରକାରୀ କଳରେ ଉଦାସୀନତା ଯୋଗୁଁ ଆଜି ବି ଆକାଶଗୁଡ଼ାରେ ପହଞ୍ଚିପାରିନି ବିଶୁଦ୍ଧ ପାନୀୟ ଜଳ। ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ କେବେ ଗାଁରେ ପାଣି ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଶୁଦ୍ଧ ପାଣି ପାଇବାରେ ବିଫଳ ହୋଇଛନ୍ତି ଗ୍ରାମବାସୀ। ଇଏ ହେଉଛି 15 ନମ୍ବର ୱାର୍ଡ଼ ଆକାଶଗୁଡ଼ା ଗ୍ରାମରୁ ରହିଛି 1 କିଲୋମିଟର ବାଟ ଦୂରକୁ, ଯେଉଁଟା ପାହାଡ଼ ଜଙ୍ଗଲ ଘେରାରେ ରହିଛି ଗୋଟିଏ ଝର, ଯେଉଁ ଝରରୁ ଆସୁଛି କାଦୁଅ ପାଣି। ଏହାର ଦୃଷ୍ଟି ପ୍ରଶାସନର ଆଜି ପର୍ଯ୍ୟନ୍ତ ପଡ଼ିଲା ପରେ ବି ସମସ୍ୟା ସମାଧାନ କରୁନାହାନ୍ତି। ଯଦି ସହରକୁ ଲାଗି ରହିଥିବା ଗ୍ରାମାଞ୍ଚଳରେ ଏମିତି ହୁଏ, ଉପାନ୍ତ ଅଞ୍ଚଳରେ କ'ଣ ବାହୁନଥିବ ତାକୁ ନେଇକି ପ୍ରଶ୍ନ ଆସୁଛି। ଆକାଶଗୁଡ଼ା ଠାରୁ ସନ୍ତୋଷ ବାବୁଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।